ନମସ୍କାର। ଆସନ୍ତୁ ଶୁଣିବା ମୋର କବିତା ତାରକସି। ଏବେ ମୋର ଘରର କାନ୍ଥରେ ଅଳନ୍ଧୁର ତାରକସି। ଏବେ ମୋ ଘରର କାନ୍ଥରେ ଅଳନ୍ଧୁର ତାରକସି। ଥାକରେ ସଜା ହୋଇଛି ଜଞ୍ଜାଳର ଯେତେକ ଚିତ୍ରପଟ। ଲୁହକୁ ବାଜି ଲଗେଇ ଦେଇଛି ଲହୁରେ, ତଥାପି ମୁଁ ହସିବାରେ ସଦା ଚେଷ୍ଟିତ। ସ୍ୱପ୍ନକୁ ସାଉଁଟି ସାଉଁଟି ସେ ବିଶେଷରେ ବାର୍ଦ୍ଧକ୍ୟରେ ବୟସର ରଙ୍ଗ ଫିକା ହୋଇ ମୁଁ ଏବେ ଜରାଗ୍ରସ୍ତ। ମୁଁ ରୋପିଥିବା ଚାରା ଏବେ ମହାଦ୍ରୁମ ନିରାଶାର ଫଳରେ ଭରପୁର। ଯେତେ ଚେଷ୍ଟା କଲେ ବି ଆଶା ଫୁଲ ଫୁଟି ପାରୁନି। ଆଗରୁ ମୁଁ ଚାହିଁଲେ ଯେଉଁଠୁ ପାରିଜାତ ଝରୁଥିଲା, ଏବେ ସେଠୁ ଝରୁଛି ନିଆଁ ଝୁଲ। ମୋ ସ୍ପର୍ଶରେ ଅଳସ ଭାଙ୍ଗୁଥିବା ଲାଜକୁଳି ଏବେ ଚିରନିଦ୍ରାରେ। ଧୀରେ ଧୀରେ କୁହୁଳି ଉଠୁଛି ନିଆଁ ମନରେ, ଛାତି ତଳେ। ଆକାଶରେ ପୂର୍ଣ୍ଣମୀର ମେଳା, ତଥାପି କଇଁ ମୁହଁ ଫିକା। ହସୁଛି ସେ, ହେଲେ ବି ଲୁହର ଅନ୍ତରାଳେ। ସମ୍ପର୍କର ସ୍ଥାପତ୍ୟ ଉପରେ ଠିଆ ହୋଇଥିଲେ ବି କେବେ କେବେ ଏକାକିତ୍ୱ ଭୋଗିବାକୁ ପଡ଼େ। ସମ୍ପର୍କର ସ୍ଥାପତ୍ୟ ଉପରେ ଠିଆ ହୋଇଥିଲେ ବି କେବେ କେବେ ଏକାକିତ୍ୱ ଭୋଗିବାକୁ ପଡ଼େ। ନୀରବରେ, ନିଶବ୍ଦରେ ଲୁହଧାରେ ଗଡ଼ିଗଲେ ଏ ଛାତିକୁ ପରମ ଆତ୍ମତୃପ୍ତି ମିଳେ। ଧନ୍ୟବାଦ।